ହାଇଦ୍ରାବାଦ ମହିଳା ଡାକ୍ତରଙ୍କ ଦୁଷ୍କର୍ମ ହତ୍ୟା ଘଟଣାର 4 ଅଭିଯୁକ୍ତ ମୃତଦେହକୁ ପୁଣି ଥରେ ପୋଷ୍ଟମର୍ଟମ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ତେଲେଙ୍ଗାନା ହାଇକୋର୍ଟ। ମହାରାଷ୍ଟ୍ର ସରକାର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ବିଧାନସଭାରେ ଘୋଷଣା କରିଛନ୍ତି। ଭାରତ ପ୍ରଥମେ ସର୍ଜିକାଲ ଷ୍ଟ୍ରାଇକ୍ ଓ ଚଳିତ ବର୍ଷ ବାଲାକୋଟ ଏୟାର ଷ୍ଟ୍ରାଇକ୍ କରିବା ପରେ ପାକିସ୍ତାନ ଆତଙ୍କିତ ରହୁଛି। ଆଗକୁ ପୁଣି କେଉଁ ଅପରେସନ୍ ହେବ ତାହା ପାକିସ୍ତାନକୁ ବିବ୍ରତ କରିଦେଇଛି। ଏଥିପାଇଁ ସୀମାରେ ଛୋଟମୋଟ କୌଣସି ଘଟଣା ଘଟିଲେ ମଧ୍ୟ ତାହା ପାକିସ୍ତାନ ଭୟର ବାତାବରଣ ସୃଷ୍ଟି କରୁଛି। ନିକଟରେ ଭାରତ ଅନ୍ତର୍ଜାତୀୟ ସୀମା ଓ ନିୟନ୍ତ୍ରଣ ରେଖା ନିକଟରେ ଥିବା ତାରବାଡ଼କୁ ହଟାଇ ସ୍ମାର୍ଟ ବାଡ଼ ଦେବାକୁ କାର୍ଯ୍ୟ ଆରମ୍ଭ କରିଛି। ପୂର୍ବତନ କ୍ରିକେଟିୟର ତଥା ବିଜେପି ସାଂସଦ ଗୌତମ ଗମ୍ଭୀରଙ୍କୁ ଜୀବନରେ ମାରିଦେବାକୁ ଧମକ ମିଳୁଛି ବୋଲି ତାଙ୍କ ବ୍ୟକ୍ତିଗତ ସଚିବ ଗୌରବ ଆରୋରା ପୁଲିସରେ ଅଭିଯୋଗ କରିଛନ୍ତି। ନାଗରିକତା ଆଇନ ଉପରେ ମାଲେସିଆ ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟ ଅବାସ୍ତବ ବୋଲି ଭାରତ କହିଛି। ତୁର୍କୀରୁ ଆମଦାନୀ ହୋଇଥିବା ପିଆଜ ଶୁକ୍ରବାର ସକାଳେ କୋଲକାତା ବଜାରରେ ପହଞ୍ଚିବା ପରେ ଗ୍ରାହକମାନଙ୍କ ମଧ୍ୟରେ ଚହଳ ସୃଷ୍ଟି ପଡ଼ିଛି। ଏବେ ମିଳୁଥିବା ଟିକି ଟିକି ପିଆଜ କିଣି ବିରକ୍ତ ହୋଇଯାଇଥିବା ଗ୍ରାହକମାନେ ତୁର୍କୀର ବଡ଼ ପିଆଜ ସବୁ ଦେଖି ଖୁବ୍ ଲୋଭେଇ ଯାଇଛନ୍ତି। ନାସିକର ପିଆଜ ଠାରୁ ତୁର୍କୀର ପିଆଜ ପ୍ରାୟ 4 ଗୁଣ ବଡ଼ ଓ 8ରୁ 10 ଗୁଣ ଓଜନିଆ। ଶନିବାର ଦିନ ନୂଆଦିଲ୍ଲୀରେ ଭାରତ ଚୀନ ସୀମା ସଂକ୍ରାନ୍ତ ଆଲୋଚନା ଲାଗି 22ତମ ବୈଠକ ଆରମ୍ଭ ହୋଇଛି। ଏଥିରେ ଭାରତୀୟ ପ୍ରତିନିଧି ଦଳର ନେତୃତ୍ୱ ନେଉଛନ୍ତି ଜାତୀୟ ନିରାପତ୍ତା ପରାମର୍ଶଦାତା ଅଜିତ ଡୋଭାଲ। 10 ଟଙ୍କାରେ ମଧ୍ୟାହ୍ନ ଭୋଜନ ଆରମ୍ଭ କଲା ମୁମ୍ବାଇ ମହାନଗର ନିଗମ। ଶନିବାର ପ୍ରତ୍ୟୁଷରେ ଜାତୀୟ ରାଜଧାନୀ ଅଞ୍ଚଳରେ ଘନ କୁହୁଡ଼ି ଯୋଗୁଁ କେତେକ ବିମାନ ଓ ରେଳ ଚଳାଚଳରେ ଅସୁବିଧା ଉପୁଜିଛି। ଶ୍ରୀମନ୍ଦିର ପରିସରରେ ପୁଣି ଏକ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଶ୍ରୀମନ୍ଦିର ପରିସରରେ ଥିବା ଚାହାଣୀ ମଣ୍ଡପର ଏକ ଫଟୋ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। କଟକର ବାରବାଟୀ ଷ୍ଟାଡିୟମରେ ଅଭ୍ୟାସ ପାଇଁ ଟିମ୍ ଇଣ୍ଡିଆ ପହଞ୍ଚିଛି। ବାରବାଟୀରେ ଖେଳାଳିଙ୍କୁ ଓସିଏ ପକ୍ଷରୁ ସ୍ୱାଗତ କରାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ସ୍ୱତନ୍ତ୍ର ବସ୍ ଯୋଗେ ଭୁବନେଶ୍ୱର ଟିମ୍ ଇଣ୍ଡିଆକୁ ବାରବାଟୀ ଷ୍ଟାଡିୟମକୁ ନିଆଯାଇଥିଲା।